ନିଶ୍ଚିତ ଭାବରେ ଆପଣଙ୍କ ଭଳି ଲୋକଙ୍କ କଥା ବୁଝିବା କଥା ଜନପ୍ରତିନିଧି ଜନପ୍ରତିନିଧିମାନଙ୍କ ଯଦି ନ ବୁଝୁଛନ୍ତି ଇଏ ହେଉଛି ଦୁର୍ଭାଗ୍ୟଜନକ କଥା କହୁଛନ୍ତି ଏଥିରେ ଅନ୍ୟମାନଙ୍କର ବି ଦାୟିତ୍ୱ ଅଛି ସମସ୍ତଙ୍କର ସରକାର ତ ଯାହା କଲେ କଲେ ଅନ୍ୟ ଯୋଉ କାର୍ଯ୍ୟକର୍ତ୍ତା ଅନ୍ୟ ଦଳର ବି ଗାଁର ଯୋଉମାନେ ସରପଞ୍ଚ ଯୋଉମାନେ ପ୍ରତିନିଧି ସେମାନେ ତ ବୁଝିବା କଥା ଆପଣଙ୍କର ଭୋଟର କାର୍ଡ ଆଟେଷ୍ଟ ଗୋଟେ କରିବା କଥା ଆଧାର କାର୍ଡ କରିବା କଥା ଯୋଗ୍ୟ ନୁହଁ ଯଦି ଆମେ ଯୋଗ୍ୟ ନୁହଁ ଯାହାର ଛାତ ବାଲା ଅଛନ୍ତି ତାଙ୍କର କ'ଣ ଯୋଗ୍ୟ ସେମାନେ ଆମର ଆଜି ଷ୍ଟୋର ହେଇକି ନଡ଼ିଆ ଗଛ ଭଳି ଭାଙ୍ଗି ଗଲା ସିଏ ଯୋଗ୍ୟ ନୁହଁ ଆମେ ଯାହାର ଛାତ ଘର ଅଛି ପଞ୍ଚାନବେ ହଜାର ପଠେଇଦେଲ ସିଏ କ'ଣ ଯୋଗ୍ୟ ନୁହେଁ ଆଉ ଯଦି ତମେ ଲାଞ୍ଚ ଖାଉଥିଲ ଆମକୁ ମାଗିଲନି ଆମେ ଦେଇଥାନ୍ତୁ ଲାଞ୍ଚ ନହେଲେ ହେଇପାରିଲାନି ସାଙ୍ଘାତିକ ଆପଣଙ୍କ କଥାରେ ଆମେ ସହମତ ଏଇଟା ଏଇଟା ସବୁ ଗାଁର ଡେଲାଗ ପିପିଲି ସବୁଆଡ଼େ ଆମେ ବୁଲୁଛୁ ସବୁଠି ଏ କଥା ଶୁଣିବାକୁ ମିଳୁଛି ମୋତେ ରୋଗ ବୈରାଗ ହଉଛି ମୁଁ ପଇସା ଖର୍ଚ୍ଚ କରିବି ନା ଖାଇବି ପର ବିଲ ଧରିକି କାମ କରିବି ନା ମୁଁ ତୁଳସୀ ଉତିଲେ ଚଳିବି କେମିତି ଚଳିବି ମୁଁ ଘର ସାଧାରଣ ଫନି ବାତ୍ୟା ହେଲା ମୁଁ କି କଲ ବୋଲେ ତାପରେ ତିନିଟା ବାତ୍ୟା ହେଲା ମୁଁ ସେଇ ଘରେ ମଧ୍ୟ ପଡିକି ଅଛି ନିଶ୍ଚିତ ଭାବରେ ଇଏ ସମସ୍ୟା ସବୁ ଲୋକ ଠିକ ଅଛି ଇଏ ବ୍ୟବସ୍ଥା ଇଏ ବ୍ୟବସ୍ଥା ଉପରେ ପ୍ରଶ୍ନ ଲଗାଉଛି ନିଶ୍ଚିତ ଭାବରେ ଯଦି ସରକାର ଦଳର କିଏ ପ୍ରତିନିଧି ଥାନ୍ତେ ମୁଁ ତାଙ୍କୁ ପଚାରିଥାନ୍ତି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ କଥା ମଧ୍ୟ ସରକାର ଶୁଣୁଥିବେ ଆଜ୍ଞା ଇଏ ଇଏ ଯେଉଁ କଥା ଆପଣ କହୁଛନ୍ତି ଆପଣଙ୍କ କଥା ସରକାରଙ୍କ କାନରେ ବାଜୁଥିବ ଆମର ଲାଇଭ କାର୍ଯ୍ୟକ୍ରମ ଚାଲିଛି ଘର ଯେମିତି ଭାଙ୍ଗିକି ଅଛି ଆମକୁ ପଞ୍ଚାନବେ ହଜାର ନିଶ୍ଚିତ ଭାବରେ ଆମ ଦାୟିତ୍ୱ ଆପଣଙ୍କ କଥା ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ ଯେଉଁ ଦୁଃଖ କଥା କହୁଛନ୍ତି ନିଶ୍ଚିତ ଭାବରେ ଇଏ ଦୁର୍ଭାଗ୍ୟଜନକ ଆମେ ମଧ୍ୟ ଦୁଃଖ ପ୍ରକାଶ କରୁଛୁ ଯେ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ଭୋଟର କାର୍ଡ ମିଳିନି ଆପଣଙ୍କୁ ଏ କଥା ମଧ୍ୟ ଆମେ ଦୁଃଖ ପ୍ରକାଶ କରୁଛୁ ଯେ ଏଠି ଯେଉଁ ବ୍ୟବସ୍ଥା ରହିଛି ବ୍ୟବସ୍ଥା ଆପଣଙ୍କ କଥା ଶୁଣୁନି ଲାଞ୍ଚ ନଦେଲେ କାମ ହବନି ଲାଞ୍ଚ ନଦେଲେ ଫୋନ ସହାୟତା ମିଳିବନି ଇଏ ହେଉଛି ସବୁଠୁ ବଡ ବିଡ଼ମ୍ବନା ଯେ ଏଠି କେହି ଆଧାର କାର୍ଡ ଅଛି ମୋ ପୁଅକୁ 6 ବର୍ଷ ହେଲାଣି